ହ୍ୟାଲୋ ସାଙ୍ଗମାନେ, ନମସ୍କାର। ତ ମୁଁ ଆଜି ଗୋଟେ କଥା କହିବାକୁ ଆସିଛି। ସେଇ କଥାଟା ହେଲା କି ଯଦି କାହା ଲାଇଫ୍ରେ ଏମିତି ହେଇଥାଏ, ତ ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇଦେବେ କାହା ଲାଇଫ୍ରେ ଏମିତି ହେଇଛି ନ ହେଇଛି। ତ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁମାନେ ମଧ୍ୟସ୍ଥି ଯେଉଁମାନେ ପଶନ୍ତି, ତ ସ୍ୱାମୀ ସ୍ତ୍ରୀ ରିଲେସନ୍ଟା କେମିତି ହୁଏ? ଯେତେବେଳେ ତୁମେ ତୁମ ସ୍ୱାମୀ ସ୍ତ୍ରୀ ଭିତରେ କିଛି ଖିଟମିଟ ଝଗଡ଼ା ହୁଏ କି କିଛି କଥାକୁ ଟିକେ ରାଗରୁଷି ଥାଏ, କଥା ହେଉନଥିବ ତୁମେ ସ୍ୱାମୀ ସ୍ତ୍ରୀ, ତ ସେଇ ଭିତରେ ଯେଉଁମାନେ ମଧ୍ୟସ୍ଥି ପଶିଥାନ୍ତି, ସେମାନଙ୍କର ରିଆକ୍ସନ୍, "ହେଁ, ତୁ ତାକୁ କ'ଣ ପାଇଁ ଏଇଆ କହୁଥିଲୁ? ତୁ ତାକୁ ସେଇଆ କହୁଥିଲୁ? ଇଏ ଭଲ ପିଲାଟା, ସିଏ ଭଲ ପିଲାଟା।" ମାନେ ମନରେ ମନରେ, ମାନେ ମନରେ ମନରେ ରଖିଥାନ୍ତି କି ଖୁସିଟା, କିନ୍ତୁ ଉପରେ ଦୁଃଖଟା ଦେଖେଇଥାନ୍ତି। "ନାଇଁ, ତୁମେ ଦୁଇ ଜଣ ଝଗଡ଼ା ଲାଗିଛ, ଆମ ମନ ଭାରି ଦୁଃଖ। କ'ଣ ପାଇଁ ଏମିତି ଝଗଡ଼ା ଲାଗୁଛ? ଆମେ ଭାରି ଦୁଃଖରେ ଅଛୁ।" କିନ୍ତୁ ଯେଉଁଦିନ ତୁମେ ଖୁସିରେ ଥିବ, ତୁମ ସ୍ୱାମୀ ତୁମକୁ ଟିକେ କୁଆଡ଼େ ବୁଲେଇ ନେଇଯାଇଥିବ, ଟିକେ ଖାଇବାକୁ ଦେଇ ଦେଇଥିବ, କ'ଣ କିଣେଇ ଦେଇଥିବ, ସେଇ ଲୋକମାନଙ୍କର ବଡ଼ ରିଆକ୍ସନ୍, "ହଁ, ତାକୁ ଆଜି ବୁଲେଇ ନେଇଗଲା, ତାକୁ ଆଜି ଏଇଆ ଖାଇବାକୁ ଦେଇଦେଲା, ତା ପାଇଁ ଏଇଆ କିଣେଇ ଦେଲା, ତା ସ୍ୱାମୀ ତାକୁ ବୁଲେଇ ନେଲା।" ତମର ଏତେ ପ୍ରୋବ୍ଲେମଟା କ'ଣ, ମୁଁ ବୁଝିପାରୁନି। ତମେ କ'ଣ ପାଇଁ ତାଙ୍କ ଭିତରେ ମୁଣ୍ଡ ପୁରଉଛ? ସେଇଥିରେ ଆସିକି କହିବି କି "ହଁ, ତୋ ସ୍ତ୍ରୀ ତୋତେ ସେଦିନ ଏଇଆ କହିଥିଲା, ଏଇଆ କହିଥିଲା, ତୁ ତାକୁ ବୁଲେଇ ନେଉଛୁ, ତାକୁ ଖାଇବାକୁ ଦେଉଛୁ, ତାକୁ କିଣେଇ ଦେଉଛୁ।" କ'ଣ ପାଇଁ ତମ ମୁଣ୍ଡଟା ଏତେ ଗୋଳେଇ ଘାଣ୍ଟି ହେଉଛି? କ'ଣ ପାଇଁ? ସେ କ'ଣ ଭାବିଥିବା ଯୋଗୁଁ ଏ କଥାଟା କହୁଛ ନା? ତମେ କାହିଁ ଆମ ବିଷୟରେ ଭାବୁଛ? ନିଜ ବିଷୟରେ ଭାବ, ନିଜ କର୍ମ ବିଷୟରେ ଭାବ, ନିଜ ଫ୍ୟାମିଲି ବିଷୟରେ ଭାବ, ନିଜ ସ୍ତ୍ରୀ ବିଷୟରେ ଭାବ। ତମ ସୁସ୍ଥ ରହିବ, ଭଲ ରହିବ, ଦୁଇ ପଇସା ଭଲ ଇନକମ୍ ବି କରିପାରିବ କାମ ବିଷୟରେ ଭାବିଲେ। ତା ବିଷୟରେ ଭାବିକି କାହିଁ ସେ ମୁଣ୍ଡଟାକୁ କାହିଁ ଅଯଥା ଖର୍ଚ୍ଚ କରୁଛ?